ଲୋକ ଖେସା ଭାବୁଛନ୍ତି ଏ କଥାକୁ, କିନ୍ତୁ ଆପଣ ନିଜେ ତ ଦେଖିଲେ ଭଲ ହେଇଗଲା ନା। ତା ପୂର୍ବରୁ କେତେ ଜାଗା ଆପଣ ଔଷଧ ଖାଇଛନ୍ତି? ଅନ୍ଧବିଶ୍ୱାସ ପରି ଲାଗୁଥିଲେ ମଧ୍ୟ ଘଟଣାଟି ସତ। ଆଦିବାସୀଙ୍କ ଦ୍ୱାରା ନିଆଁ ଚେଙ୍କ ଦେଇ ସମ୍ପୂର୍ଣ୍ଣ ଗ୍ୟାସ୍ ରୋଗ ଭଲ କରିଦିଆଗଲା। ଦେଖନ୍ତୁ କେମିତି ନିଆଁ ଚେଙ୍କ ଦିଆହେଇଛି। ଲୋକ ବିଶ୍ୱାସ କରିବେ ଯେ ଆକୁପ୍ରେସର ଦ୍ୱାରା ବି ଚିକିତ୍ସା ସମ୍ଭବ? ହଁ। ହଁ, ତେଣୁ କେହି ବିଶ୍ୱାସ କରନ୍ତିନି। ଏମିତି ଆଖି ଭଳିଆ ଦି କର ଦିଟା ଦିଆ ହେଇଗଲା। ହଁ, ଏଲୋପାଥି ଖାଇଛି, ଆୟୁର୍ବେଦିକ ଖାଇଛି, ହୋମିଓପାଥି ବି ଖାଇଛି। କଣ ପାଇଁ? ଏଲୋପାଥି ଖାଇଛି, ଆୟୁର୍ବେଦିକ ଖାଇଛି, ହୋମିଓପାଥି ବି ଖାଇଛି। କଣ ପାଇଁ ଖାଆନ୍ତି? ଏଇ ପେଟ ଗ୍ୟାସ୍ ପାଇଁ। କଣ ଅସୁବିଧା ହଉଥିଲା? ମାନେ କିଛି ଖାଇବା ପାଇଁ ଆଗ୍ରହ ଜମା ନାହିଁ। ମାନେ ଦିନେ 2 ଦିନ ଯାକେ ବି କିଛି ଖାଇବାକୁ ଇଚ୍ଛା ହବନି। ମାନେ ଆପଣ ଯେତେବେଳେ ମାନେ ୟଙ୍ଗ ଏଜ ରେ, ହଁ, ଯୁବକ ସେତେବେଳକୁ ଅବସ୍ଥାରେ ଏଇ ଅବସ୍ଥା ଥିଲା ଏଇ ଆପଣଙ୍କର? ଅବସ୍ଥା ଥିଲା। ପୁରା ଦୁର୍ବଳ ହେଇଯାଇଥିବେ ସେତେବେଳେ? ଦୁର୍ବଳ ଏତେ ନୁହଁ, କିନ୍ତୁ ସବୁବେଳେ ପେଟଟା ହଁ, ସବୁ ଇଏ ଆଉ। ପେଟ କଷ୍ଟ ସବୁବେଳେ ଲାଗେ? ସବୁବେଳେ ପେଟ ଗ୍ୟାସ୍ ହେଇ ଫମ୍ପେଇକି ରହିବ, ଖାଇବାକୁ ତ ଆଗ୍ରହ ହବନି ଜମା ଆଉ। ଆଚ୍ଛା, ସେଦିନ ଏମିତି କଣ ହେଲା ଯେ ଏ ଘଟଣା ହେଲା? ଏ ଦିନେ ସନ୍ଧ୍ୟାବେଳେ ରାତି 8ଟା ଖଣ୍ଡେ ବେଳକୁ ପେଟ ଫମ୍ପେଇଲା। ପେଟ ଫମ୍ପେଇଲା ଯେତେବେଳେ, ସେଠୁ ଆଉ ତ ମେଡିକାଲଟା ନଦୀ ଆରପଟେ ଥିଲୁ, ମେଡିକାଲ ସୁବିଧା ପଟୁ ନଥାଏ। ମୁଁ ରେଙ୍ଗାଲିରେ ଥିଲା ଅବସ୍ଥାରେ। ସେତେବେଳେ ଆପଣ ରେଙ୍ଗାଲିରେ ଚାକିରି କରୁଥିଲେ? ରେଙ୍ଗାଲିରେ ଥିଲି। ମେଡିକାଲ ସୁବିଧାଟା ରାତିରେ ଆଉ କିଛି ନାହିଁ, ଡଙ୍ଗା ଫଙ୍ଗା ସବୁ ବନ୍ଦ। ପେଟ ସେତେବେଳେ ଜୋର ପେନ୍ ହଉଛି? ପେନ୍ ହେଲା। ପେନ୍ ହେଲେ ସେପଟେ ଗୋଟେ ମେଡିକାଲ ଗୋଟେ ପିଲା ଲୋକଟେ କାମ କରେ, ସେ ସେପଟେ ରହୁଥିଲା ତ, ମାନେ ନଦୀ ଆରପଟେ ଆମ ପାଖରେ। ତାକୁ ସବୁ ଡାକିଲି। ସେ ଆସି ପ୍ରଥମେ ଗରମ ପାଣି ବୋତଲଟେ ଗଡେଇଲା। ପୁଣି ଫୋନ। ହଁ। ସେଠୁ ଏତେ ରାତିରେ ଯେତେବେଳେ ପେନ୍ ହେଲା, ଆଉ ଉପାୟ କିଛି ପାଇଲେ? ଉପାୟ କିଛି କହିଲେ ପାଇଲି ସକାଳ ହେଲେ ଯିବା ମେଡିକାଲ ଆଉ। ନାଇଁ, ସେଠୁ ମୁଁ ତାକୁ ଡାକିଲି। ମୁଁ କହିଲି, କଣ କରିବି ଆଉ? ମାନେ ଆଉ ମାନେ ହଲଚଲ ହବ ପୋଜିସନ ନଥିଲା ମୋର। ସେତେବେଳକୁ ଆପଣଙ୍କ ବୟସ କେତେ? ବୟସ 35। 35 ବର୍ଷ। 40 ଭିତରେ। ସେତେବେଳେ 35 ବର୍ଷ ବେଳକୁ ଆପଣ ପେଟର ଏଇ ଅବସ୍ଥା ହେଲା? ଏଇ ବର୍ଷ ହେଇଥିଲା। ସେଠୁ ତାକୁ ଡାକିଲି। ସିଏ ସେଠୁ ଗରମ ପାଣି ବୋତଲ ଗଡେଇଲା। ଗରମ ପାଣି ବୋତଲ ଗଡେଇଲା, କହିଲେ ପେଟ ଗ୍ୟାସ୍ ଏୟାର ଫେର ପଳେଇଯିବ। ସେଥିରେ କିଛି ହେଲାନି। ତାପରେ ବେଲାରଗନ ଇଞ୍ଜେକ୍ସନ ତା ପାଖରେ ଥିଲା। ସିଏ ଆଣିକିରି ମସଲରେ ଅଧେ ଆଉ ଭେନରେ ଅଧେ ଦେଲା। ଦେଲା ପରେ ବାଇ ଫାଇ 10-15ଟା ଖଣ୍ଡେ ଜୋର ଜୋର ଗଲା, ପେଟ ଖାଲି ହେଇଗଲା। ରାତିରେ ସେମିତି ରୁଟି ଡାଲମା ଫାଲମା ଟିକେ ଖାଇକିରି ଶୋଇଲି। ସକାଳକୁ ମତେ କହିଥିଲା ଯେ ମେଡିକାଲ ଯିବା ପାଇଁ। ମୁଁ ଏ ମେଡିକାଲ 10ଟା ପରେ ଖୋଲୁଛି ମୁଁ। ଆଚ୍ଛା, ଏଇଟା କଣ ଆପଣ ମଝିରେ ମଝିରେ ହୁଏ ଏମିତି? ନାଇଁ, ସେତେବେଳେ ହଉଥିଲା। ସେତେବେଳେ ହଉଥିଲା? ହୁଁ। ରେଗୁଲାର? ପେଟ ଗ୍ୟାସ୍ ଏତେ ହଉନଥିଲା। ଆଉ କଣ ହଉଥିଲା? ଏ ଖାଲି ଖାଇବା ଜମା ଆଗ୍ରହ ହବନି ଆଉ। ମାନେ ଆଇଁଷ, ଶାଗ, ଖଟା, ଖାଇପାରିବେନି। ପଖାଳ ଏଗୁଡା ଖାଇଲେ ବେଶୀ ହୁଏ। ଆଚ୍ଛା ହଉ। ତେଣୁ ମୁଁ ଟିକେ ଖାଇବାରେ ରେଷ୍ଟ୍ରିକ୍ସନ ରହେ, ଆଉ କଣ। ତାର ମେଡିସିନ ଏ ଯୋଉ ଏଲୋପାଥି କବିରାଜି ଖାଇବା ଦ୍ୱାରା କିଛି କିଛି କମିଯାଏ। ତେଣୁ ମୁଁ ଆଡଜଷ୍ଟ ହେଇ ଚଳିଯାଏ, ଆଉ କଣ। ପୁଣି ହୁଏ ଆଉ ଚାଲେ ଏମିତି? ହଁ। ସମ୍ପୂର୍ଣ୍ଣ ଭଲ ହୁଏ ନା? ସମ୍ପୂର୍ଣ୍ଣ ଭଲ ହୁଏ ନା। ତେଣୁ ସେଇଠୁ ମୁଁ ମେଡିକାଲ ଆସିବି, ଘରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବସିଛି, ଦି ଜଣ ଗାଉଁଲି ଲୋକ ଆସି ପହଞ୍ଚିଲେ। ଗାଉଁଲି ଲୋକ? ଗାଉଁଲି ଲୋକ, ସ୍ତ୍ରୀ ଲୋକ ଆସି ଆମ ଘରକୁ ଭଲ ମନ୍ଦ ମାଛ ଫାଛ ପାଇଲେ ଆଣିକି ଦିଅନ୍ତି। ତେଣୁ ସେ ସମ୍ପର୍କ ଥାଏ, ସେ ଆସି ପହଞ୍ଚିଲେ। ଆଦିବାସୀ ଅଞ୍ଚଳ ଆଉ। ହଁ। ସେଠୁ ସେ କହିଲେ ଯେ କଣ ହେଇଛି ବାବୁ, କଣ ଶୋଇଛନ୍ତି ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକିରି? ନା, ଏମିତି ପେଟ ବିନ୍ଧୁଛି ଆଉ ଏମିତି ମେଡିକାଲ ଯିବୁ ବୋଲି ଅଛନ୍ତି। ନା, ପେଟ ବିନ୍ଧୁଛି କଣ ପାଇଁ? ସେ କହିଲା ଗ୍ୟାସରୁ। ଆଉ କହିଲା, ରୁହ, ଆମର ଟିକେ ବୁଢୀକି ଡାକି ଆଣୁ, ତାଙ୍କ ଶାଶୁ ହବ, ସେଇଠି ଦେଖିଦେବେ। ସେ ସେଠୁ ଯାଇ ଯାଇ ଡାକି ଆଣିଲେ। ସେ ସେଠୁ ପେଟ ଉଣ୍ଡାଳିକିରି ଏମିତି ଚିପିକିରି କହିଲା ଯେ ତମର ଆମ୍ବ ଘରଟା ବଢିଯାଇଛି। ଆମ୍ବ ଘର? ଆମ୍ବ ଘର, ଆମ୍ବ ଘରରେ ବଢିଯାଇଛି ବୋଲିକିରି। ଆଉ ମୁଁ ଭଲ କରିଦେବା, ତୁ ମେଡିକାଲ ଯାନା। ମୁଁ ତା ଉପରେ ବିଶ୍ୱାସ କରି ରହିଗଲି। କାହିଁ ଏଲୋପାଥି ଫେଲୋପାଥି ଖାଇକିରି ତ ରହିଛି, କିଛି ତ ଭଲ ହେଇନି ପର୍ଯ୍ୟନ୍ତ, ମୁଁ ବିଶ୍ୱାସ କରିଗଲି। ସେଠୁ ତା ଦିନ ମତେ କହିଲା, ଟିକେ ରାଶି ତେଲ ଆଉ ଅରଖ ପତ୍ର ଏଇଠି ଅଛି, ଦିଟା ନେଇକିରି ଯାଇଥିବ। ରାଶି ତେଲ, ଅରଖ ପତ୍ର। ଅରଖ ପତ୍ର ନେଇକିରି ଯାଇ ତାଙ୍କୁ ଘରେ ପହଞ୍ଚିଲି। ସେ ନିଆଁ ଜାଳିକିରି ବୁଢୀ ବସିଥିଲା। ବସିଥିଲା, ସେଠୁ ମତେ ଏମିତି ଦେଖିଲା। ବାଉଁଶ ଖଣ୍ଡେ, ମାନେ ମାନେ ଯୋଉ କଞ୍ଚା ବାଉଁଶ, ମଝିରେ ଗଣ୍ଠି ଥିବ, ଦି ସାଇଡ ଫାଙ୍କା ଥିବ, ଏମିତି କାଟିକିରି ଆଣିଥିଲା। ମଝିରେ ଗଣ୍ଠି ଥିବ, ଦି ସାଇଡ ଫାଙ୍କା ଥିବ? ଫାଙ୍କା ଥିବ। କଞ୍ଚା ବାଉଁଶ? କଞ୍ଚା ବାଉଁଶ। ତାକୁ ନିଆଁରେ ପକେଇଲା। ନିଆଁରେ ପକେଇଲା ଯେତେବେଳେ, ସେଇଠୁ ଗରମ ହେଇଗଲା ଯେତେବେଳେ, ମାନେ ଗ୍ୟାସଟା ଦି ସାଇଡ ଫିସ୍ ଫିସ୍ ହେଇ ବାହାରିଲା। ମତେ ସେଠୁ ଶୋଇଦେଲା। ଶୋଇ ପକେଇ ରାସ୍ତାଟା ମାରି ଏଇଠି, ତାପରେ ଯୋଉ ଅରଖପତ୍ର ପଇ ସେ ଗ୍ୟାସ ବାହାରିଥିଲା, ଚିମୁଟା ଧରିକିରି ଏମିତି ପେଟ ଉପରେ ଦାବିଲା। ଓ, ସେ ନଳ ମୁହଁଟାକୁ ସେ ଅରଖ ପତ୍ର ଉପରେ ଦବେଇ ଦେଲେ? ଦବେଇଲା। ସେ ଦବେଇକି ଧଇଲାନ୍ତି, ଟିକେ କାଟିଲା। ତାପରେ ମୁଁ ସହିଗଲି। ସହିଗଲା ପରେ ସେଠୁ ଦିଟାଙ୍କ ଦେଇ ସାରିଲା ପରେ କହିଲା, ଯା ବାପା, ଆଣିକି ସବୁ ଖାଇବୁ। ଓହୋ, ଏ ଦି କରେ ଦି କରେ ଏକର ଗୋଟା ସେକର ଗୋଟା ଦେଇଦେଲେ। ହୁଁ, ସବୁ ଖାଇବୁ। ତାପରେ ମୁଁ ଆସିକିରି ଗାଧେଇଲି, ଗାଧେଇକିରି ଖାଇଲି। ଆଉ କଣ, ଯାହା ପଖାଳ ଫଖାଳ ଭଲ ମନ୍ଦ ଖାଇଲି, ଆଉ କିଛି ଲାଗିଲାନି, ଆଉ ମେଡିକାଲ ଗଲିନି। ସେଇଠୁ ଘର ଯାକେ ଗଲା ଭିତରେ କଣ ହେଲା କହୁଥିଲେ? ମୋ ପେଟ ଭିତରେ ଏମିତି ପଶି ପଶି ଲାଗୁଥାଏ, ଯାଉଥାଏ। ମାନେ ପେଟ ଭିତରେ ଲାଗିଲା ଗୁଡ଼ା କଣ ପଶି ପଶି ଯାଉଛି? ହଁ। ଘରକୁ ପେଟ ଘର ହଁ, ପେଟକୁ ଏମିତି ପେଟ ଭିତରେ ଏମିତି ପଶି ପଶି ଯାଉଛି। ହଁ। ମତେ ଭଲ ଲାଗୁଛି। ହଁ ହଁ ସେଇଠୁ କିଛି ସମୟ ପରେ ତାପରେ ମୁଁ ଗାଧୁଆ ପାଧୁଆ ଖାଇବି ରହିଲି। ଆଉ କଣ, ସେଠି ଫୁଟୁକା ହେଇଗଲା। ଫୁଟୁକା ହେଇଗଲା ପରେ ଫୁଟୁକାରେ ନଡ଼ିଆ ତେଲ ଫଡ଼ିଆ ତେଲ ଦେଇକି ତାପରେ ଫୁଟୁକାଟା ଭଲ ହେଇଗଲା। ଆଉ କଣ, ସଇଲା। ଆଉ କଣ, ଆଉ ସେଇଦିନ ମୋର ଆଉ ସେ ଗ୍ୟାସ୍ ଫ୍ୟାସ୍ ଭଲ ମନ୍ଦ ନାହିଁ। ସେଇଦିନୁ ଗ୍ୟାସ୍ ଯାଇଛି? ହଁ। ଡକ୍ଟର କଣ କହିଲେ ଏ କଥା ଶୁଣିକି? ଆଉ ଯୋଉ ଶୁଣିକିରି ଯୋଉ ହାଲା ମାନେ ଇଏ କରିଦେଲେ ଯେ ଆଜିକାଲି ମାନେ ମୋ ଉପରେ ବିକିଲେ ଯେ ଆହୁରି ଅନ୍ଧବିଶ୍ୱାସ ଅଛି ତମର ପଣ୍ଡାବୁ। ମୁଁ କହିଲି, ସାର୍, ଅନ୍ଧବିଶ୍ୱାସ ଥାଉ କି ନଥାଉ, ମୁଁ ଭଲ ହେଇଛି। ଆପଣ କୁହନ୍ତୁ, ଅମକେଇ ଦିନ ଥିଲା, ଏଇ ଲୋକ ମତେ ଇଞ୍ଜେକ୍ସନ ଦେଇଥିଲା, ଆଜିକି 5-6 ଦିନ ହେଇଗଲାଣି, ଆଉ ମୁଁ ସବୁ ଖାଉଛି। କହିଲା, ଆଉ ମେଡିକାଲ ଯାଇନାହାନ୍ତି? ମେଡିସିନ କିଛି ଖାଇନାହାନ୍ତି? ନା ନା, ମୁଁ କିଛି ମେଡିସିନ ଖାଇନି। ସେଇଠୁ ସେ ମାନିଲେ, କହିଲେ ନାଇଁ, ଏମିତି ବି ଲୋକ ଆକୁପଙ୍କଚର ବିଦ୍ୟା ଅନୁସାରେ ଭଲ ହଉଥିଲେ। ସେଇ ଦିନଟା ଆପଣ ସବୁ ଖାଇଲେ? ସବୁ ଖାଇଛି। ଆଉ କିଛି ବାରଣ ନାହିଁ? ଆଇଁଷ ଫାଇଁଷ ଖାଇବାକୁ ଇଚ୍ଛା କିଛି କୌଣସି ଆଉ ଇଏ ନାହିଁ। ବି ବିଶ୍ୱାସ କଲେ? ବିଶ୍ୱାସ କରିଗଲି। ଆପଣଙ୍କ ନାଁଟା କଣ କହିଲେ? ଭାଗୀରଥି ପଣ୍ଡା। ଘର? କଂସାରା। ଆଜ୍ଞା ଆଜ୍ଞା, ଧନ୍ୟବାଦ। ତାହେଲେ ଉପକୃତ ହେଇଛନ୍ତି ସେ ହଁ। ଯୁବକ? ନିଶ୍ଚିତ ଉପକୃତ ହେଇଛି। ତା ପରଠୁ ସ୍ୱାସ୍ଥ୍ୟ ବିଷୟରେ କଣ ହେଲା? ସ୍ୱାସ୍ଥ୍ୟ ଟିକେ ଇମ୍ପ୍ରୁଭ କଲା, ଆଉ କଣ। ତା ପରଠୁ ସ୍ୱାସ୍ଥ୍ୟ ଲାଗିଗଲା? ହଁ, ତାପରେ ସ୍ୱାସ୍ଥ୍ୟ। ମାନେ ମାନୁଛନ୍ତି ଯେ? ହଁ, ମୁଁ ମାନୁଛି। କିଏ ମାନୁ ନ ମାନୁ, ମୁଁ ମାନୁଛି। ମାନୁଛନ୍ତି? ହଁ। ଧନ୍ୟବାଦ। ସେ ଯୋଉ କଷ୍ଟଟା ସହି ହେଲା ଭଳିଆ ନା ଜୋର କଷ୍ଟ? ନା ନା, ସହି ହେଲା ଭଳିଆ। ମାନେ ଏତେ କଷ୍ଟ ନୁହଁ? ନା, ଯେମିତି ଗୋଟେ ଇଞ୍ଜେକ୍ସନ ଫୋଡିଲେ ଯେମିତି ଟିକେ କଷ୍ଟ ଲାଗେ। ଅଳ୍ପ କଷ୍ଟ। ହଁ, ଯେମିତି ସହିଲା ଭଳିଆ। ଆଚ୍ଛା, ତାପରେ ଆପଣ ସବୁ ଜିନିଷ ଖାଆନ୍ତି? ସବୁ ଜିନିଷ। କଣ ସବୁ ଖାଆନ୍ତି? ନା, ମସଲା ମସଲି ଜିନିଷ, ଶାଗ, ମାଛ, ଭଲ ମନ୍ଦ, ଯାହା ପଖାଳ ଫଖାଳ ଏଗୁଡ଼ା ସବୁ ଛାଡ଼ି ଦେଇଥିଲି। ଏଗୁଡ଼ା ସବୁ ଖାଇବା ଆରମ୍ଭ କରିଦେଲି। ସେବେଠୁ ଖାଇବା ଆରମ୍ଭ କଲେ? ସେବେଠାରୁ ଖାଇବା ଆରମ୍ଭ ଆ କଲି। ପୂର୍ବରୁ କୋଉଠୁ ସବୁ ଚିକିତ୍ସା ହେଇଥିଲେ, କାମ ଦେଲାନି? ଏଲୋପାଥି ହେଇଛି, ହୋମିଓପାଥି ହେଇଛି, କବିରାଜି ହେଇଛି। କିଛି କାମ ଦେଇନି? କିଛି ମାନେ ଯେତିକି ଦିନ ଖାଇବୁ ଭଲ, ତାପରେ ଯୋଉ କଥାକୁ ସେଇ କଥା। କିନ୍ତୁ ଆ ଦ୍ୱାରା ସବୁଦିନ ପାଇଁ ଭଲ ହେଇଗଲେ ଆଜି ଆଜି ପର୍ଯ୍ୟନ୍ତ? ହଁ, ଆଜି ପ୍ରାୟ 30-35 ବର୍ଷ ହେଇଗଲାଣି ଆଉ। 35 ବର୍ଷ, କିଛି ଅସୁବିଧା ନାହିଁ? ଆଉ କିଛି ନାହିଁ ଅସୁବିଧା।